ହାତୀଛୁଆର ଦଶାହ ପାଳିଲେ ଗାଁ ଲୋକ ମୁଣ୍ଡନ ହେବା ସହିତ ତିଳ ତର୍ପଣ କରିଛନ୍ତି ମୟୂରଭଞ୍ଜ କରଞ୍ଜିଆ ଜାମୁତି ଗାଁରେ ଦେଖିବାକୁ ମିଳିଛି ଏଭଳି ନିଆରା ଘଟଣା କିଛି ଦିନ ତଳେ କରଞ୍ଜିଆ ବନଖଣ୍ଡରେ ଏକ ଅସୁସ୍ଥ ତିନି ମାସର ଛୁଆ ହାତୀର ମୃତ୍ୟୁ ହୋଇଥିଲା ରରୁଆ ବ୍ଲକର ଜାମୁତି ଗାଁ ନିକଟରେ ଅସୁସ୍ଥ ଛୁଆ ହାତୀକୁ ଛାଡ଼ି ପଳାଇଥିଲେ ହାତୀପଲ ପ୍ରାଣୀ ଚିକିତ୍ସକ ବନ ବିଭାଗର ଅକ୍ଲାନ୍ତ ପରିଶ୍ରମ ପରେ ବଞ୍ଚି ପାରିନଥିଲା ହାତୀଛୁଆର ଜୀବନ ଗତ ଦୁଇ ତାରିଖ ସକାଳେ ଆଖି ବୁଝିଥିଲା ହାତୀଛୁଆ ଜାମୁତି ଗାଁରେ ହାତୀକୁ ଲକ୍ଷ୍ମୀ ଭାବେ ପୂଜା କରନ୍ତି ଗାଁର ପାରମ୍ପରିକ ରୀତିନୀତି ଅନୁଯାୟୀ ହାତୀଛୁଆର ଶବ ସତ୍କାର କରାଯାଇଥିଲା ଗତକାଲି ଦଶାହା ପାଳନ କରିଥିଲେ ଗାଁ ଲୋକ ମୁଣ୍ଡନ ହେବା ସହ ତିଳତର୍ପଣ କରିଥିଲେ ଜ୍ଞାନ୍ତି ଭୋଜନ କରାଇଥିଲେ ଗାଁ ଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କରଞ୍ଜିଆ ରିପୋର୍ଟର ସରୋଜ ବେହେରା ସରୋଜ ଗୋଟିଏ ନିଆରା ଘଟଣା ଦେଖିବାକୁ ମିଳିଛି ହାତୀଛୁଆର ଦଶାହ ପାଳନ କରିଛନ୍ତି ଗ୍ରାମବାସୀ ମୁଣ୍ଡନ ହୋଇଛନ୍ତି ଜ୍ଞାନ୍ତି କୁଟୁମ୍ବଙ୍କୁ ଖାଇବାକୁ ଦେଇଛନ୍ତି ଯେମିତି ଆମର দশাহ করা যায় মানবিকতার গোটে নশন দেখা যাই সরোজ নিহ বিশ্ব পাচ্ছি বিশ্ব হস্তি দিবস এই অবসর জামতি গাঁ লোক এক

হাতি সবুদিন যা আসবা সেই বাট দিয়ে হুয়ে গত এক তার দিন হাতি গোঠ হাতি ছোট ছুয়াটা দেহ অসুস্থ তাগু ছাড়ি মা মানে চালগলে ছোট ছুয়টা কু আনি আমি আমার অঙ্গনবাড়ি কেন্দ্ররে রকি ফরেস ডিপার্টমেন্ট এবং ভেটনারি অফিসর সব আসি তার চিকিৎসা করিৎসা করার ভিতরে

ଆମେ ତାର ଦଶା କ୍ରିୟାକ୍ରମ ପାଳନ କଲୁ ଆମ ସହିତ ଯୋଡ଼ି ହେଇଛନ୍ତି ବାର୍ତ୍ତା ଦେଇଛନ୍ତି ଦୁଃଖର ବିଷୟ ଅଗଷ୍ଟ ଏକ ତାରିଖ ଦିନ ବୈଦ୍ୟନାଥ ଗ୍ରାମ ପଞ୍ଚାୟତର ଜାମୁତିର ମୁଣ୍ଡା ସାହି ଠାରେ ଏକ ହାତୀ ଛୁଆ ଅସୁସ୍ଥ ଅବସ୍ଥାରେ ସଂଗ୍ରହ କରାଯାଇଥିଲା ତାହାକୁ ଗ୍ରାମବାସୀ ଏବଂ ସରପଞ୍ଚ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନେ ବ୍ଲକ ପ୍ରଶାସନ ପଞ୍ଚାୟତର ପ୍ରଶାସନ ସମସ୍ତେ ଏକତ୍ରିତ ହୋଇ ବ୍ଲକର ଭେଟରନାରୀ ଅଫିସରଙ୍କୁ ଡାକି ତାଙ୍କର ଅଙ୍ଗନବାଡ଼ି ଘରେ ଟ୍ରିଟମେଣ୍ଟ ଆମେ କଲୁ ବହୁ ପ୍ରକାର ଚେଷ୍ଟା ଫଳେ ଜଣାଗଲା ଯେ ହାତୀର ଟେମ୍ପୋରେଚରଟା ସମୟକୁ ସମୟ କମି କମି ଯାଉଛି ଯାହାଭଳି ହାତୀଙ୍କ ପାଇଁ ଯେଉଁ ଲଣ୍ଡା ହେଇଛନ୍ତି କ'ଣ କହିବେ ଯେହେତୁ ହାତୀ ଆମର

মণি হাতী ভিতৰত গোটেই প্ৰকাৰ সম্পৰ্ক বিগিডি বিগিডি চলি মন জংগল মু হাতী বৰ্তমান জনবসতি মুহ হৈ সবু ভিতৰত এনকাউণ্টৰ হ'ব হাতীৰ জীৱন যাওঁ কেতিয়াবা মনোষৰ জীৱন যাওঁ কিন্তু অন্ততঃ এই সবু ঘটনা কোঠি ন কোঠি বিশ্বী দিব গোটেই আশা উন্মোচন কৰোঁ যে হাতী মনী ভিতৰ সম্পৰ্কী পাৰিব বহুত বহুত ধন্যবাদ